ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶେରଗଡ଼ ଜାତୀୟ ରାଜପଥ ନିକଟରୁ ବିପୁଳ ପରିମାଣରେ ଜିଞ୍ଜର ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ହେଲେ ସର ବାଲିପୁର ଅଞ୍ଚଳର ନିରଞ୍ଜନ ମଲ୍ଲିକ ଓ ସଞ୍ଜୟ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ ପୂର୍ବରୁ ବାରମ୍ବାର ଝାଡ଼ଖଣ୍ଡରୁ ଜିଞ୍ଜର ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଆଜି ପଶ୍ଚିମବଙ୍ଗରୁ ସର ଅଭିମୁଖେ ଚୋରାରେ ଜିଞ୍ଜର ଆସୁଥିବାର କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଶେରଗଡ଼ ଟୁଲଗେଟ୍ ନିକଟରେ ଏକ ପିକଅପ୍କୁ ସନ୍ଦେହ କରି ଅଟକାଇଥିଲେ। ପରେ ପିକଅପ୍ଟିକୁ ଯାଞ୍ଚ କରିବାରୁ ସେଥିରେ 500 ବୋତଲ ଜିଞ୍ଜର ଥିବା ଜାଣିବାକୁ ପାଇ ସମସ୍ତ ଜିଞ୍ଜର ସହ ପିକଅପ୍ ଭ୍ୟାନ୍ଟିକୁ ଜବତ କରାଯାଇଥିବା ସୂଚନା ମିଳିଛି। ଆଉ ଟିକେ ଦେଖିଲେ ଆସୁନ।